ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଗଛର ଚେର ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସେହି ଚେରକୁ ଆପଣଙ୍କର ନିଜର ପାଖରେ ରଖିଲେ ଯେକୌଣସି ବ୍ୟକ୍ତିଙ୍କୁ କିମ୍ବା ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ପୁଅଙ୍କୁ କିମ୍ବା ଆପଣଙ୍କ ନିଜର ପ୍ରେମିକା, ପ୍ରେମିକ କିମ୍ବା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ଆପଣଙ୍କର ହାତ ମୁଠାରେ ରଖିପାରିବେ ବା ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ ସେହି ବ୍ୟକ୍ତିଟି, ଯାହାକି ଆପଣମାନେ ଏହି ଚେରକୁ ପାଖରେ ରଖିଲେ ହିଁ ଆପଣମାନେ ଅତି ସହଜରେ ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଅଧିକାଂଶ ଲୋକ ଅଛନ୍ତି ଯାହାକି ସେମାନେ ଯେକୌଣସି ଜାଗାକୁ ଗଲେ କିମ୍ବା ଯେକୌଣସି ସ୍ଥାନକୁ ଗଲେ ସେମାନେ ଯେକୌଣସି ଝିଅ କିମ୍ବା ପୁଅ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ସେମାନଙ୍କର ହାତ ମୁଠାରେ ରଖିବା ପାଇଁ ଚାହାନ୍ତି ବା ସେମାନେ ସେମାନଙ୍କ ଠାରେ ଭଲ ପାଇବା ପାଇଁ ଚାହାନ୍ତି। ଯଦିଚ ଆପଣମାନେ ସେଇଟା ଚାହୁଁଛନ୍ତି, ତାହେଲେ ଆପଣ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ପ୍ରୟୋଗଟିକୁ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ପୂର୍ବ କାଳରେ ମୁନି ଋଷିମାନେ କେତେ ଗୁଡ଼ିଏ ତନ୍ତ୍ର ମନ୍ତ୍ର କିମ୍ବା କେତେ ଗୁଡ଼ିଏ ସାଧନା କରନ୍ତି, ଯାହାକି ସେହିମାନେ ଏହି ମନ୍ତ୍ର ଯନ୍ତ୍ରକୁ ନେଇକି ଅତି ସହଜରେ ଅପ୍ସରୀମାନଙ୍କୁ ସେମାନଙ୍କର ବଶରେ ରଖିପାରୁଥିଲେ। ତ ଆପଣମାନେ ଯଦିଚ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ଆଜିର ଏହି ପ୍ରୟୋଗଟିକୁ କରନ୍ତୁ। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଏହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ପୋଷା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛର ଚେରଟିଏ ଶୋ ହେଉଛି। ଏଇଟା ହେଉଛି ଶ୍ୱେତ କଣ୍ଟକାରୀ ଗଛର ଚେର ବା ମୂଳ। ତ ଆପଣମାନେ ସେହି ଶନିବାର ଦିନ ଯାହାକି ସର୍ବପ୍ରଥମେ ଉଠିବେ, ତାହାପରେ ସ୍ନାନ କରିକି କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଯାଇ ନିମନ୍ତ୍ରଣ କରିବେ। ତାହାପରେ ନିମନ୍ତ୍ରଣ କରିସାରିଲା ପରେ ଏହି ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ଏହି ଶ୍ୱେତ କଣ୍ଟକାରୀ ଗଛର ମୂଳକୁ ଆପଣମାନେ ଗୋଟିଏ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ। ତାହାପରେ ଗୋଟିଏ କଳା ସୂତା ମାଧ୍ୟମରେ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଆପଣମାନେ ଯେକୌଣସି ସ୍ଥାନକୁ ଗଲେ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ହାତ ମୁଠାରେ ରଖିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଅତି ସହଜରେ ସେହି ବ୍ୟକ୍ତିକୁ ଆପଣଙ୍କର ହାତ ମୁଠାରେ ରଖିବେ। ଆପଣମାନେ ଯେକୌଣସି ସ୍ଥାନକୁ ଗଲେ କିମ୍ବା ଯେକୌଣସି ମିଟିଂ କିମ୍ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବେ, ତାହେଲେ ଅତି ସହଜରେ ସେହି କାର୍ଯ୍ୟଟି ସଫଳ ହେବ। ଯଦି ଆପଣ ଯେକୌଣସି ନାରୀ କିମ୍ବା ଝିଅଙ୍କୁ ସମ୍ଭୋଗ କରିବା ପାଇଁ ଚାହିଁବେ, ତାହେଲେ ସେହି ବ୍ୟକ୍ତିକୁ ଯଦି ବି ଟିକେ ଦେଖିନେବେ, ତାହେଲେ ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅଟି ବା ସେହି ନାରୀଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ତାରି ଘରକୁ ସେ ନିଜେ ହିଁ ଡାକିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।